ବସିଲା ତା ଶରୀର ସାରତେ ମଟା ମଟ ହୋଇ ଅଥବା ସେଜର ଛଳେ ଅତି ଦୁଃଖରେ ଜମିଦାର ବସିଛି ଆପଣା ବାସନ ଯିବେ ସେ ଧରି ପୁଣି କହିଲେ ଆକଳ ମଣି ପୁତ୍ର ତୁହରଣ ହୋଇବାରୁ ବଚନ ମେଳା ତୁ ମାନେ ଅବଜ୍ଞା କଲୁ ବଚନରେ ଧନ ଦେଲେ ସୁତ ନନ୍ଦନେ ନିଜିଣ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରେ ସରକାର ବାହୁର ତକିର କିଣିର ସୂତ୍ର ପଡ଼ିଶା ସାଇ ବୁଝି ଗଲା କୋନ ବଳେ ମାଗିଲା ତ୍ରିଶାଖା ବେଲପତ୍ର ଦେଖି ଓଳି ଆଣିଲା ହୋଇଛୁ କି ପ୍ରଭୁଙ୍କ ବେଳା ପୂର୍ଣ୍ଣ କଲା ପ୍ରସାଦ ପୁତ୍ର ମୁଖେ ଦେଲା ଉଇଲା ଭଲ ତାକୁ ମର ମଣିକ ମହିମା ଅପାର ଦେହେ କହି ବଧିର ଆସିନଥିଲା ମେଳାର ଯେ ହାର ମେଳା ହୁଏ ସେଟା ବୁଝିଯାଏ ଅନୁଦାନ ଧନେଶ୍ୱର ସେ ଯୁଗର କବିର ସବାଇ ବୋଲି କହିପାରେ ସେଦିନ ମେଳାର ମଧ୍ୟରେ କାଲକୁ ବହିଲା ସେ ଅଛି ଡାକି ଯେ ବା ଏତେ ବସି ବଣ ସୁଗନ୍ଧି ଶିକ୍ଷା ସବାରେ କରେଇଲା ସେ ଅନରଦ କମନ କଣ୍ଠେ ମୁକ୍ତାମାଳ ସେକି ଜାଣିବ ତାର ମୂଲ୍ୟ ମିଷ୍ଟାନ କରିଲେ ଆର ଆସଦ ଜଣେ କି ସୁନ୍ଦର ଦୀପ ଜାଳିଲେ ଅନ୍ଧ ପାଶେ ତାହାକୁ ହୋଇବ କି ଦୃଶ୍ୟ କାଲକୁ ସେଇ ପରି ଗୀତ ଏହାର ଆସି ଭାବିବେ ତ ସବାରେ କାଲ ପରିହାସ ଶୁଣି ସମସ୍ତେ ହସ ହସ ଦେଖି କାଲର ଏହି ରତି ସମସ୍ତେ ତାହାକୁ ଯାଆନ୍ତି କାଲ ଆଡକୁ ଯାଇ କରି ଅନନ୍ତ ମାରିଲା ଯେ ତାଳି କାଲ ଜାଣିଲା ତା ମାନସ ମତେ କରନ୍ତି ପରିହାସ ମତେ କିଛି ଶୁଭ ନାହିଁ ତେଣୁ ହସନ୍ତି ମତେ ମନ୍ଦିର ଗଲା ନିଜ ଘର କର୍ମକୁ କରିନ ଧିକାର ମଣିକ ବାଦ ପତ୍ର ଧରି ରାତ୍ରି ଉପବାସ ରହି ତାପରେ ରାଗଣର ମଣି ତାହାକୁ କହିଲେ ବାଣୀ ତୁମେ ମୋର ବେଳା ଦିଅ ବେଲା ମୋର ବାଦୁ କାଟୁନି ପକାଇ ଦେବୁ ତକନରେ ସୁବିହ ତତେ ଶ୍ରବଣୀ ପିତାର ଋଣ ଭଦ୍ର କଲା କେବେଳାର ଉପଚାର ସୁଭଜ୍ଞ ବ୍ରାହ୍ମଣ ଡକାଇ ଶିବଙ୍କ ବେଳା ସେ ଦିଅ ଧଣ୍ଡା ବାଦୁକା ବିଶ୍ୱାସରେ ପାଇରେ ପକାଇ କନର ଭିତରେ ଶଶାଙ୍ଗେ କଲା ଦଣ୍ଡବତ ଓଇଲା ରଖ ପଞ୍ଚାନନାଥ ଏମତେ ମଜାନନ ମେଳା କଲା ଦେହୁ ତା କର୍ଣ୍ଣକୁ ସୁବିଲା ସର୍ବେ ହୋଇଲେ ଚମତ୍କାର ବୋଇଲେ ଧନ୍ୟ ଧନ୍ୟେଶ୍ୱର ଅନନ୍ତ ପରିହାସ କଲା କାଲକୁ ଦେଖି ତାଳି ତାହାକୁ ହେଲା ଜୀବଜର ପୁଣି ଯେ ହୋଇଲା ବୈର କାଲକୁ ବୋଲନ୍ତି ତାହାକୁ କହି ଏହାର ଲେଶ ବୃଦ୍ଧି ନାହିଁ କାଲକୁ ବୋଲନ୍ତି ତାହାକୁ କହି ଏହାର ଲେଶ ବୃଦ୍ଧି ନାହିଁ କାଲକୁ ପରିହାସ କଲା ବେଳାକୁ ନ ଆସି ବୋଇଲା ଦେଖ ସେ କାଲକୁ ଶୁଭିଲା ତରକୁ ଏହାକୁ ଆସିଲା ପୁଣି ଅନନ୍ତ ଧନେଶ୍ୱର କର୍ମକୁ କରିଣ ଧିକାର ବିଚାରା ହସିଲା କାଲକୁ ଚାହିଁ ନିନ୍ଦିରା ଶିବଙ୍କ ମେଳାକୁ ଚାହିଁ ଲକ୍ଷ୍ମୀ ଆକର୍ଷଣ ଡାକିଲା ରକ ବଞ୍ଚାନନ କାଲ ଗୁଡାଇ କିଣ ସେଇ କ୍ଷଣେ ତାଗରୁ ଦଣ୍ଡ ବେଲ ପତ୍ର ଆଣି ଜଳରେ ଗୁଡାଇ ତତ କେଣେ ପକାଏ ଆପଣା କର୍ଣ୍ଣରେ ଦଣ୍ଡାକୁ ମୁଖରେ ପାଇଲା ମାନିଲା ଦେବୀ ପଞ୍ଚାନନ ମେଳା ସେ ଧନେଶ୍ୱର ଅନନ୍ତ ହେ ମେଳା ବିଧି କରେ ତହିଁ ମଧେଇର ଭାଉତ କିର ଦିଶାକ ଯେ ବେଲ ଯେ ପତର ଅଣାଇ ସୁଭଜ୍ଞ ବ୍ରାହ୍ମଣ ଗୁଆ ଯେ ଗୋଟିଏ ମାଗିଣ ପ୍ରିୟ ବନ୍ଧୁ ଗୋଟେ ଡକାଇଲା ଆନନ୍ଦୀ ମେଳା ସେ ଅମର ପିଲା ସେ ଗ୍ରାମେ କନ୍ଦ ଥିଲା ମେଳା ଦେଖିବ ମନେ କଲା ଉଡ଼ାଳେ ଉଡ଼ାଳେ ଚାଲି ଅଛି କିଛି ବାଟ ଲୋକେ ଯାହା ହେଲା ବଟେ ତାହାକୁ ଦେଖି ପଚାରିଲା କେଣିକି ଯାଉଛୁ ବୋଇଲା ଅନ୍ଧକୁ ବୋଇଲେ ସେମାନେ ଯାଉଛି ମେଳା ଦର୍ଶନେ ଅନ୍ଧ ଯେ ବିନୟ ବୋଇଲା ମତେ ମରଣୀୟ ଭାଇ ଅନ୍ଧ ଯେ ଧରି ଧରି ତାଙ୍କ ସଙ୍ଗେ ଗଲା ଧରି ମେଳାରେ ବୋଇଲା ପ୍ରବେଶ ଅନ୍ଧ ଶୁଣ ଅନ୍ୟ ରସ ମେଳା ଯେ ବୋଇଲା ସମ୍ପୂର୍ଣ୍ଣ ପ୍ରସାଦ ଖାଇଲେ ମାଟିର ବେଦପତ୍ର ଯେ ଧରା ପୁଣି ପାତ୍ରରେ ଅଛି ଅନ୍ଦିର ନିଶ ପାତ୍ର ଅଛି ଏକ ଠାଇଁ ସମସ୍ତେ ଦଣ୍ଡା ପାନ୍ତି ଯାଏ ଅନ୍ଧେ ଉଣ୍ଡାଳି ଉଣ୍ଡାଳି ଭଦ୍ରଭାଷାରେ ଯାଇ ମିଳିକେ ଅନ୍ଧ ନାଇଲା କିଛି ଦଣ୍ଡା ଦୃଶ୍ୟ ହେଲା ଦଣ୍ଡାକୁ ଆଣି ଭକ୍ତି ବାରେ ପାଇଲା ଅତ୍ୟନ୍ତ ଶ୍ରଦ୍ଧାରେ ଅନ୍ଧ ଯେ ବୋଇଲା ତହୁ ଭାଷା କିଞ୍ଚିତ ହେଉ ଅଛି ଦୃଶ୍ୟା ମୋର ଚକ୍ଷୁ ଭଲ ହେଲେ ପଞ୍ଚାନନ ମେଳା ମୁଁ ଦେବି ଭଲେ ନମ ଶିବାୟ ମୁଖେ କହି ସଙ୍ଗେ ନ ବହି ସମସ୍ତେ ଏଇ ଏକ ମୁଖ ଡାକିଲେ ପଞ୍ଚାନନ ରଖ ଅନ୍ତର ନେତ୍ର ଭଲ ହେଉ ତୁମର କ୍ଷେତ୍ର ରହୁ ନମତେ ଅନ୍ଧ ଯେ ଉଠିଲା କର ଯୋଡ଼ି ନ ଉଭା ହେଲା ସେ ଉଭା ହୋଇବାର ବେଳେ ଯଦି ପଡ଼ିଲା ଭୂମି ତଳେ ଅଣତେ ଲଭିଲା ନୟନ ସମସ୍ତେ ଗଲେ ଧନ୍ୟ ଧନ ଧନ୍ୟ ଚାକଣ୍ଡେଶ୍ୱର ତାଙ୍କ ମହିମା ପାରି ରୂପେ ମେଳା କରି ପୂର୍ଣ୍ଣ ଗଲେ ଯାହା ପବନ ୟନ୍ତେ ଶୁଣନ୍ୟ ରସ ଅନ୍ଧତା ମନ୍ଦିରେ ପ୍ରବେଶ ଶଙ୍କରା ଆରମ୍ଭା ବୃତ କ୍ଷୀର ମନ୍ଦି କିଣିଣ ସୁତର ତ୍ରିଶାଖା ବେଲ ପତ୍ର ଜାଣ ମାତରି ଆଣି ବତୁଳି ନଡକାଇ ସୁଭଜ୍ଞ ବ୍ରାହ୍ମଣ କଲାକ ମେଳାର ବିଧାନ ସାଇ ପଡ଼ିଶା ପ୍ରିୟଜନ ସବୁକୁ କରିବ ନିମନ୍ତ୍ରଣ ନନ୍ଦନ ପଛ ଘଡ଼ିଟାରେ ମାତ୍ରା କରାଇଲା ଘରେ ବ୍ରାହ୍ମଣ ନାମ କୃପା ନିଧି ଆମର ଶିବ ମେଳା ବିଧି ପାଟ୍ୟା ସ୍ଥାନ ତାପି ନହିଁ ଗୁଭାଗ୍ୟ ବସା ହିଲା ନେଇ ବାମରେ ତାପିଲା କଳସ ବିଧିରେ ପୂଜିଲା ଗଣେଶ ନନ୍ଦନ ବେଲ ପତ୍ର ଦେଇ ପୂଜିଲା ପଶୁପତି ସୁପତି ପାଦି ରମରେ ପିଲା ବିଧିଲା ବାହନ କଲା ଗଞ୍ଜେଇ ଯତନେ ବାଟଇ ବାବୁତ କ୍ଷୀର ଦେ ତୁରତେ ପଣା ଯେ କରିଲା ଆଜିମକୁ ନଈ ବିଦ୍ୟ ଦେଲା ଭୂତ ପଡ଼ିତା ଲଗାଏ ଜଳାଇଲା ନମ ଶିବାୟ ଉଚ୍ଚାରି ସବାରେ ଦେଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ ଅନ୍ୟର ସମଣିକ ମହିମା ଅଶେଷ ନାମ ତାହାର ସଦାନନ୍ଦ ସାହୁ ରାତିରେ ଗୁଡିଆ ଅଟେ ସେ ହୁଆଟାକୁ ଯେତ ଯାଇଥିଲା ତାହାକୁ ସର୍ପ ଯେ ଦଂଶିଲା ବିଷୁ ଜଳରେ ଦେହ ଜଳେ ଦୌଡ଼ି ପରାଣ ବିଗଳେ ପୁଣ୍ୟ ନ ପାଇଲ ସେହି ଗ୍ରାମରେ ପହଞ୍ଚିଲେ
କାର୍ଯ୍ୟରୁଣ୍ଡ ହୋଇଆ ତତେ ବୁଝେ ପୌମାପତି କାହାକୁ ଦେଖିବ କହିଲା ବଚନ କିମ୍ବା ହେଉଛୁ ଉଚ୍ଚନ ଗୁଡିଆ ବୁଝାଇ କହିଲା ମତେ ତ ତଥା ଜ୍ଞାତ ହେଲା ଖୋଜି ଗୁଣିଆ ନ ପାଇଲି ଏଠାରେ ଆସି ନ ମିଳିଲି ତୁମେ ଯେ କରୁ ଅଛ କି ସର୍ବେ ବୋଲନ୍ତି ତୁମ ବାସ ପଞ୍ଚାନନକୁ କର ଧ୍ୟାନ ବିଜ ହରିବେ ତ ମହନ ସଂସ୍ଥା କରି ଦଣ୍ଡ